ଗଜପତି ଜିଲ୍ଲା ପର୍ଶୁରାମପୁରଠାରେ ଥିବା ବନ ବିଭାଗର ନର୍ସରୀ ନର୍ସରୀରେ ରହିଛି ବିଭିନ୍ନ ଔଷଧୀୟ ବୃକ୍ଷ ସହ ଅମ୍ଳଜାନ ପ୍ରଦାନ କରୁଥିବା ବୃକ୍ଷର ଚାରା। ଅଁଳା, ହରିଡ଼ା, ବାହାଡ଼ା, କରଞ୍ଜ, ବେଲ, ଚନ୍ଦନ ଓ ଶାଗୁଆନ ଭଳି 47 ପ୍ରକାର ଗଛର ଚାରା ଏଠାରେ ପ୍ରସ୍ତୁତ ହେଉଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ ପାଇଁ ଚାରା ଯୋଗାଇଥାଏ ଏହି ନର୍ସରୀ। ସେଥିରେ ଜିଆ ଖତ ଦେଇ ପାଳ ଘୋଡ଼ାଯାଏ ଓ ପାଣି ଦିଆଯାଏ। ଏଥିରୁ ଉତ୍ପନ୍ନ ଚାରାକୁ ଗ୍ରୀନହାଉସରେ ରଖାଯାଏ। କିଛି ମାସ ସେଠାରେ ରହିବା ପରେ ସ୍ୱତନ୍ତ୍ର ଜଳ ସିଞ୍ଚନ ବ୍ୟବସ୍ଥାରେ ପାଣି ଦିଆଯାଏ। ଏଠି ଅଙ୍ଗୀକରଣ ପଦ୍ଧତିରେ ବର ଓ ଓସ୍ତ ଗଛର ଚାରା ମଧ୍ୟ ପ୍ରସ୍ତୁତ କରାଯାଉଛି। ଆମର ଏଇ ପର୍ଶୁରାମପୁର ନର୍ସରୀରେ 6 ମାସିଆ ଚାରା ଏବଂ 8 ମାସିଆ ଚାରା ପ୍ରସ୍ତୁତ କରାଯାଏ। 6 ମାସିଆ ଚାରାଟା ଆମର ବାଲି ମାଟି ଖତ ପ୍ରଥମରେ ପ୍ରସ୍ତୁତ କରାଯାଏ। ତାପରେ 5 ନ ପଲିଥିନ ସାଇଜ୍ରେ ଭରି କରାଯାଇକି ଫାଷ୍ଟରେ ଆମେ ମଦର ବେଡ଼୍ ପ୍ରସ୍ତୁତ କରୁ। ମଦର ବେଡ଼୍ରେ ଆମର ଆବଶ୍ୟକ ଜଙ୍ଗଲୀ ମଞ୍ଜିଗୁଡ଼ାକ କଲେକ୍ସନ୍ କରିକି ଆଣିକି ମଦର ବେଡ଼୍ରେ ପକାଉ। ମଦର ବେଡ଼୍ରେ ଯେତେବେଳେ ଜର୍ମିନେସନ୍ ହୁଏ ସେଇ ଜର୍ମିନେସନ୍ ସିଡ଼ଲିଙ୍ଗଗୁଡ଼ାକୁ ଆମେ ପଲିପୋର୍ଟକୁ ଟ୍ରାନ୍ସପ୍ଲାଣ୍ଟିଂ କରୁ। ରାଜାଙ୍କର ଅମଳରୁ ଥିଲା ଏଇ ଜାଗାଟା ଯେଉଁଟାକି ଆମକୁ ଦିଆହେଇଛି ଫରେଷ୍ଟ ଡିପାର୍ଟମେଣ୍ଟକୁ ନର୍ସରୀ କରିବା ପାଇଁ। ନର୍ସରୀ କଲା ପରେ ଏଥିରେ ଆମେ କ'ଣ ଅଲରେଡ଼ି କୂଅ ଥିଲା ତାଙ୍କର ରାଜାଙ୍କର, ସେ ଦୁଇଟା କୂଅ ପରେ ଆମକୁ ପାଣି ସଫିସିଏଣ୍ଟ ହେଲାନି, ତ ପୁଣି ଆମେ ବୋରିଂ 4ଟା କରିଛୁ। ଯେଉଁ ବୋରିଂ କଲା ପରେ ପୁଣି ଓଭରହେଡ଼୍ ଟ୍ୟାଙ୍କ ତିଆରି କରିଛୁ, ଓଭରହେଡ଼୍ ଟ୍ୟାଙ୍କ ଦ୍ୱାରା ଯାହାଫଳରେ ଆମକୁ ପାଣି ପାଇଁ ବହୁତ ସୁବିଧା ହେଇଗଲା। ଗୋଟେ ଜିଆ ଖତ ଭେର୍ମି କମ୍ପୋଷ୍ଟ ଯେଉଁଟା ଏଠି ଆମର ନିଜ ୟୁନିଟ୍ ଅଛି, ସେଠି ତିଆରି ହେଉଛି ଆମେ ଜିଆ ଖତ। ଆମେ ଶୁଖିଲା ପତ୍ରଫତ୍ର ସବୁ କଲେକ୍ଟ କରିକି ପକାଇକି ତାପରେ ଗୋବର ମାଟି ପକାଇକି ଜିଆ ଛାଡ଼ିକି ତାକୁ ଗୋଟେ 10-15 ଦିନ ପାଣି ଦେଇକି ରଖିକି ସେ କରିକି ତାକୁ ଜିଆ ଖତ ତିଆରି କରିକି ଆମେ ୟୁଜ୍ କରୁଛୁ। ଚଳିତ ବର୍ଷ ନର୍ସରୀରେ 4,07,775 ଚାରା ଉତ୍ପାଦନ କରାଯାଇଛି। ଏହି ସବୁ ଚାରା ଜିଲ୍ଲାର ସମସ୍ତ ରେଞ୍ଜ ଅଞ୍ଚଳରେ ରୋପଣ କରାଯିବ ବୋଲି କହିଛନ୍ତି ଗଜପତି ଜିଲ୍ଲା DFO ସଂଗ୍ରାମ କେଶରୀ ବେହେରା। ଚଳିତ ବର୍ଷ ବିଭିନ୍ନ ଯୋଜନାରେ ଏହି ନର୍ସରୀରେ 4,00,000+ ସ୍ଥାନୀୟ ପ୍ରଜାତିର ଚାରା ପ୍ରସ୍ତୁତ କରାଯାଇଛି। ଚଳିତ ବର୍ଷ 2021 ମସିହା ଜୁଲାଇ ମାସଠୁ ଆମର ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହେବ ସେଥିରେ ମୁଖ୍ୟତଃ ଏହି ନର୍ସରୀରୁ ଆମର ଚାରା ଯାଇକି ଲଗାଯିବ ଏବଂ ଏତଦ୍ବ୍ୟତୀତ ଯେଉଁ ସରକାରଙ୍କ ତରଫରୁ ରିହାତି ଦରରେ ଚାରା ବଣ୍ଟନ କରିବା ପାଇଁ ଯେଉଁ ବ୍ୟବସ୍ଥା ରହିଛି ସେଥିରେ ନାମମାତ୍ର ମୂଲ୍ୟରେ ମାତ୍ର 2 ଟଙ୍କାରେ ଆମେ ଚାରା ମଧ୍ୟ ଯୋଗାଇ ଦେବୁ। ପରିବେଶ ଓ ଜଙ୍ଗଲ ସୁରକ୍ଷା ପାଇଁ ବନ କର୍ମଚାରୀଙ୍କ ଆନ୍ତରିକତା ଓ ଉଦ୍ୟମ ପ୍ରଶଂସା ଯୋଗ୍ୟ। ଗଜପତି ଜିଲ୍ଲାରୁ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।